ଠିଆ ହେବାର ନିମନ୍ତେ ସୁଯୋଗ ଦେଇଛନ୍ତି। ଆଉ ସେମାନେ ସେହି ଦିନରେ ହୋଳିବରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହେଲେ। ହାଲେଲୁୟା। ଭାଇ ଭଉଣୀମାନେ, ଜୀବିତ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ସତ୍ୟ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ଉଦ୍ଧାରକର୍ତ୍ତା ପରମେଶ୍ୱର, ସେ ଚାହାନ୍ତି ତାହାଙ୍କ ଛାମୁରେ ଆମମାନେ ଠିଆ ହେଉ। ଗାବ୍ରିଏଲ ଦୂତ ସେ ପ୍ରାୟ ନିଜ ସମ୍ବନ୍ଧରେ କହିବା ବେଳେ ସେ ଗୋଟିଏ କଥା ଉଚ୍ଚାରଣ କରି କହନ୍ତି, ଜୀବିତ ପରମେଶ୍ୱରଙ୍କର ଛାମୁରେ ଯେ ଠିଆ ହୁଏ ସେହି ଦୂତ ମୁଁ ଗାବ୍ରିଏଲ। କାହାକୁ କହିଲେ? ନୂତନ ନିୟମରେ ଜିଖରିୟ ନାମକ ଜଣେ ଯାଜକଙ୍କୁ। ଯାଜକ ସେତେବେଳେ ମନ୍ଦିରରେ ପରିଚର୍ୟା କରୁଥିଲେ, ଧୂପ ଜଳାଉଥିଲେ। ଗୋଟେ ଶୁଭ ବାର୍ତ୍ତା ନେଇକି ସ୍ୱର୍ଗରୁ ସେ ଆସିଲେ। ପରମେଶ୍ୱର ସେଇ ଯାଜକଙ୍କର ନିକଟକୁ ଗୋଟେ ଖବର ପଠେଇଲେ ଆଉ ଗାବ୍ରିଏଲକୁ କହିଲେ, ତୁମେ ଶୀଘ୍ର ଉଡ଼ିଯାଅ ଏବଂ ଜେରୁସାଲେମ ମନ୍ଦିରରେ ମୋହର ଦାସ ଧୂପ ଜଳାଉଛନ୍ତି, ତୁମେ ତାହାଙ୍କୁ ଏ ଶୁଭ ବାର୍ତ୍ତା ଦିଅ। ଆଉ ଶୁଭ ବାର୍ତ୍ତାଟି କଣ? ସେଇ ଯାଜକ ବୟସ ପ୍ରାପ୍ତ ହେଇଯାଇଥିଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ, ତାଙ୍କର ସ୍ତ୍ରୀ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ, ଆଉ ସେମାନେ ନିଃସନ୍ତାନ ଥିଲେ। ସେମାନଙ୍କ କୋଳରେ ଗୋଟିଏ ଛୁଆ ନଥିଲା ଏବଂ ପରମେଶ୍ୱର ତାଙ୍କ ନିକଟକୁ ଏ ଖବର ପଠାଉଛନ୍ତି ଯେ ତୁମ ପରିବାରରେ ଗୋଟିଏ ପୁତ୍ର ସନ୍ତାନ ଜାତ ହବ ଆଉ ତୁମ୍ଭେ ତାହାଙ୍କର ନାମ ଯୌହନ ଦବ। ସେ କଣ କରିବେ, ସେ କେମିତି ବଢିବେ, ତାଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ କଣ, ଏ ସବୁ ବିଷୟର ବିବରଣ ସହିତ ଗାବ୍ରିଏଲ ଦୂତଙ୍କୁ ସେ ପ୍ରେରଣ କଲେ। ଆଉ ଦୂତ ଆସିଲେ, ସେ ମନ୍ଦିର ମଧ୍ୟରେ ପବିତ୍ର ସ୍ଥାନରେ ଜିଖରିୟ ଯାଜକଙ୍କୁ ଦର୍ଶନ ଦେଇକି ଏଇ କଥା କହୁଛନ୍ତି। ସେତେବେଳେ ଜିଖରିୟ ଯାଜକ ଭୟଭୀତ ବି ହେଲେ ଏବଂ ତାଙ୍କ ମନରେ ପ୍ରଶ୍ନ ଉଠିଲା, ଯେଟା କେମିତି ହେଇପାରେ? ମୁଁ ତ ବୟସରେ ବଢି ଯାଇଛି, ଏଟା ମୋ ଦ୍ୱାରା ହବ ନାହିଁ। ମୋର ସ୍ତ୍ରୀ ମଧ୍ୟ ଗର୍ଭଧାରଣ କରିବାର ଶକ୍ତି ହରେଇ ବସିଛି, ଏଟା ତା ଦ୍ୱାରା ମଧ୍ୟ ହବ ନାହିଁ। ତାହେଲେ କେମିତି ସମ୍ଭବ ହବ? ଏବଂ ସେ କେମିତି ସମ୍ଭବ ହବ ସେଇଟା ନ ପଚାରିକି ସେ ପଚାରୁଛନ୍ତି, ଏଇଟା ଯେ ହେବ ତମେ ଯାହା କହିଲ ଏଇଟା ସମ୍ଭବପର ହେବ, ମୁଁ କେମିତି ଜାଣିବି? ଚିହ୍ନ କଣ? ଦୂତ କଣ କହିଲେ ଜାଣନ୍ତି କି? ଯେଉଁ ଈଶ୍ୱରଙ୍କ ଛାମୁରେ ମୁଁ ଠିଆ ହୁଏ ସେହି ଦୂତ ମୁଁ। ମୋହର ବାକ୍ୟକୁ ତୁମେ ବିଶ୍ୱାସ କଲ ନାହିଁ, ସେଥିପାଇଁ ଯେ ସେଇ ଛୁଆଟି ଯୋଉ ପର୍ଯ୍ୟନ୍ତ ଜନ୍ମ ହେଇନାହିଁ ସେ ପର୍ଯ୍ୟନ୍ତ ତୁମେ କଣ କରିପାରିବ ନାହିଁ? କଣ କରିପାରିବ ନାହିଁ? କଥା କହିପାରିବ ନାହିଁ। କେତେ ବଡ ଦଣ୍ଡ! ଗୋଟେ ଛୋଟ ସନ୍ଦେହ ସକାଶେ ସେ କଣ କଲେ? ବିଶ୍ୱାସ କରିପାରିଲେ ନାହିଁ, ସନ୍ଦେହ କଲେ। ଏଇଟା କେମିତି ହେଇପାରେ? ୟାର ଚିହ୍ନ କଣ? ଚିହ୍ନ ନହେଲେ ମୁଁ ବିଶ୍ୱାସ କରିବି ନାହିଁ। ବେଳେ ବେଳେ ଆମମାନେ ଈଶ୍ୱରଙ୍କୁ ଆମମାନଙ୍କର ସନ୍ଦେହ ଦ୍ୱାରା ସୀମିତ କରି ପକାଉ। ଆମମାନଙ୍କର ସନ୍ଦେହ ଈଶ୍ୱରଙ୍କୁ ତାଙ୍କର ଅଲୌକିକ କାର୍ଯ୍ୟ କରିବାରୁ ନିବୃତ୍ତ କରେ, ଅଟକେଇ ଦିଏ। କୋଉ କୋଉ ଜାଗାରେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ନାହିଁ ବୋଲି ଲେଖା ଅଛି। କାରଣଟା କଣ? କାରଣ ସେଠିକାର ଲୋକମାନେ ବିଶ୍ୱାସ କଲେ ନାହିଁ, ସେଠିକାର ଲୋକମାନେ ସନ୍ଦେହ କଲେ। ଏବଂ ସନ୍ଦେହ ହଉଛି ଶୟତାନର ଗୋଟେ ବଡ ତୀକ୍ଷ୍ଣ ତୀର, ଗୋଟେ ଅସ୍ତ୍ର। ବିଶ୍ୱାସୀ ମାନଙ୍କୁ, ସାଧୁ ମାନଙ୍କୁ, ବାଳକ ପ୍ରଚାରକ ମାନଙ୍କୁ, ମିଶନରୀ ମାନଙ୍କୁ, ସମସ୍ତଙ୍କ ଜୀବନରେ ସେ ସନ୍ଦେହର ବାଣ ବିନ୍ଧେ ଏବଂ ଲୋକମାନଙ୍କ ମନରେ ସନ୍ଦେହ ଉପଜାଏ। ପ୍ରଥମ ନାରୀଙ୍କ ଜୀବନରେ ମଧ୍ୟ ତାହା ସେ କରିଥିଲା। ଆଗ ଏକି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି। କଣ ସେ ଜାଣିନଥିଲା ଈଶ୍ୱର ନିଷେଧ କରିଛନ୍ତି ଗୋଟିଏ ଗଛର ଫଳ ଖାଇବା ସମ୍ପର୍କରେ? ନାରୀ କଣ ଜାଣିନଥିଲା କି ସେ ନିଷେଧ କରାଯାଇଥିବା ବୃକ୍ଷ ବିଷୟରେ? କିନ୍ତୁ ଶୟତାନର ପ୍ରଶ୍ନ କେମିତି? ଏ କି ସତ୍ୟ? ଏଟା କଣ ସତ କଥା?
ମାନେ ସତେ ଯେମିତି ସେ କଣ ବାହାନା ଦେଖୁଛି, ମୁଁ କାହା ପାଖରୁ ଗୋଟେ ଶୁଣିଲି ଯେ ଉଦ୍ୟାନରେ ଏତେ ଗଛ ଅଛି, କିନ୍ତୁ କୋଉ ଗଛର ଫଳ ଖାଇବା ପାଇଁ ପ୍ରଭୁ କଣ ତମକୁ ମନା କରିଛନ୍ତି? ଏଇଟା କଣ ସତ? ଯୋଉଟା ନିରାଟ ସତ୍ୟ ତାରି ପ୍ରତି ସେ ସନ୍ଦେହର ବାଣ ବିନ୍ଧୁଛି ଏବଂ ଲୋକମାନେ କଣ କରନ୍ତି, ବଡ ସହଜରେ ତାର ସେଇ ସନ୍ଦେହର ବାଣର ଶିକାର ହେଇଯାନ୍ତି। ସେମାନେ ସହଜରେ ତାର କଥାକୁ ବିଶ୍ୱାସ କରନ୍ତି, କିନ୍ତୁ ଈଶ୍ୱର ଯୋଉ ସତ୍ୟ କଥା କହିଅଛନ୍ତି ତାକୁ ବିଶ୍ୱାସ କରିପାରନ୍ତି ନାହିଁ। ସେ ପର୍ଯ୍ୟନ୍ତ ବିଶ୍ୱାସ କରୁଥିଲେ, ସେ ପର୍ଯ୍ୟନ୍ତ ସେଇ ବାକ୍ୟ ଅନୁସାରେ ମାନୁଥିଲେ, କିନ୍ତୁ ସେଦିନ ଯେତେବେଳେ ଶୟତାନ କହିଲା ଯେ ଏଟା କଣ ସତ, ଆଉ ସେତେବେଳେ ସେମାନେ ଭାବିବାକୁ ଲାଗିଲେ କଣ ଏଟା ସତ, ଈଶ୍ୱର କଣ ଏମିତି କହିଛନ୍ତି? ଅବଶ୍ୟ ସେ ଉତ୍ତର ଦେଲା, ପରମେଶ୍ୱର ହଁ କହିଛନ୍ତି, ସେ ଗଛର ଫଳ ଖାଇବ ନାହିଁ କିମ୍ବା ଛୁଇଁବ ନାହିଁ। ଖାଇବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ମନା କରିଛନ୍ତି। ତାପରେ ସେ କହିଲା କଣ, ଖାଇଲେ କଣ ହବ ସେ କଥା ନାରୀ କହିଲା। କାହିଁକି ପରମେଶ୍ୱର ମନା କରିଛନ୍ତି? ଯେଉଁ ଦିନ ତାହା ଖାଇବ ସେଦିନ କଣ କହିଲେ? ଭଉଣୀ ମାନେ ଭାଇ ମାନେ ଯୋଉ ଉତ୍ତର ଦେଲେ ଏଟା ସତ କହିଲେ ତ? କଣ କହିଲେ? ଯେଉଁ ଦିନ ସେଇ ଗଛର ଫଳ ଖାଇବ ସେଦିନ କଣ ହବ? ନିତାନ୍ତ ମାନେ କଣ? ନିତାନ୍ତ ମରିବ ମାନେ କଣ? ମାନେ ଡାଉଟ ଅଛି କି ସେଥିରେ? ମରିପାର ମରି ନ ପାର ସେମିତି ଅଛି କି? ନିତାନ୍ତ ମରିବ ମାନେ ନିଶ୍ଚିତ ମରିବ। ତମେ ଯଦି ଖାଇବ ସେଇ ଫଳ ନିହାତି ମରିବ, ସେଥିରେ କୌଣସି ଡାଉଟ ନାହିଁ। ଏଇଟା ସ୍ପଷ୍ଟ କହିଦେଲା ହବା, ମାତ୍ର ସର୍ପ ପୁଣି କହିବାକୁ ଲାଗିଲା। କଣ କହିଲା? ଆଲୋ ହବା, ନାଇଁ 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 ସେମିତି ନୁହେଁ, ତମେ ଖାଇଲେ ମରିବ ନାହିଁ। କଣ କହିଲା? କଣ କହିଲା? ଟିକେ ବଡ ପାଟିରେ କହନ୍ତୁ, କଣ କହିଲା? ଖାଇଲେ ମରିବ ନାହିଁ। ଈଶ୍ୱର କଣ କହିଛନ୍ତି? ଯେଉଁ ଦିନ ଖାଇବ ନିଶ୍ଚୟ ମରିବ। ସେ କଣ କହୁଛି? ଖାଇଲେ ମରିବ ନାହିଁ। ଲେଖା ହେଇଛି ପ୍ୟାକେଟରେ, ଏଟା ଟାଣ ନାହିଁ। ଟାଣିଲେ କଣ ହବ? ଲେଖା ହେଇଛି, ମାତ୍ର ଶୈତାନ କଣ କହୁଛି? ଆରେ ଧୂମ ଟାଣ, କିଛି ହବ ନାହିଁ। ପିଇଲେ କଣ ହବ? ମରିବ ନା ବଞ୍ଚିବ? ପୁରା ହଲି ହଲି ଚାଲୁଛନ୍ତି, ପିଇଲା ପରେ ବି ମରୁନାହାନ୍ତି। ସେ କଣ କହୁଛି? ମରିବ ନାହିଁ। ମିଛ କହିଲେ ପାର ହେଇଯିବ, ସତ କହିଲେ ଧରା ପଡିଯିବ। କୋଉଟା କହିବି? କାହା କଥାକୁ ମାନିବି? ଈଶ୍ୱର ଯାହା କହୁଛନ୍ତି ସେଇଟା ନା ସେ ଯାହା କହୁଛି ସେଇଟା? ନିଜ କଥା ନିଜେ ଭାବିବା। କାହାର କଥା ଆମେ ଅନେକ ଥର ଶୁଣି ଶୁଣି ଆସିଛୁ ଏବଂ ମାନି ମାନି ଆସିଛୁ। ସେ କହୁଛି ଏଟା କଲେ ମରିବ ନାହିଁ, କିନ୍ତୁ ଈଶ୍ୱର କହିଛନ୍ତି ନିତାନ୍ତ ମରିବ, ନିଶ୍ଚିତ ରୂପେ ମରିବ। ଯେମିତି ସେ ଶୁଣିଦେଲା ମରିବ ନାହିଁ, ଦେଖିଲା ସେ ଫଳ ପ୍ରଥମ ଥର ଦେଖୁଛି। ସେ ଗଛକୁ ବୋଧେ କେବେ ଅନେଇକି ଯାଉନଥିଲା, ସେ ବାଟ ଦେଇ ଗଲେ ମଧ୍ୟ ମୋଡିକି ପଳଉଥିଲା, କିନ୍ତୁ ଏବେ କଣ କରୁଛି? ପାଖରେ ଠିଆ ହେଇକି ସେ ଫଳକୁ ଦେଖୁଛି। ଆରେ ସବୁ ଫଳ ଠାରୁ ବଡ ସୁନ୍ଦର ଦେଖାଯାଉଛି, ନୟନର ଲୋଭଜନକ। ଦେଖିଲା କ୍ଷଣି କଣ ଲାଗିବ? ଲୋଭ ଲାଗିବ। ବଜାରକୁ ଯାଇଛନ୍ତି, ଯାଆନ୍ତି କି ନାହିଁ ବଜାର? ହାଟକୁ ଯାଆନ୍ତି, ଏପଟ ତ ହାଟ ବେଶୀ ହୁଏ ନା, ସାପ୍ତାହିକ ହାଟ। ହାଟକୁ ଯାଆନ୍ତି, କଣ କଣ କିଣିକି ଆଣିବେ ବୋଲିକି ତାଲିକା ରଖିଥାନ୍ତି, ପକେଟରେ ସେ ଅନୁସାରେ ପଇସା ଧରିକି ଯାଆନ୍ତି। ତାପରେ ବଜାର ବୁଲୁ ବୁଲୁ ଆଉ କିଛି ଜିନିଷ ଦେଖାଗଲା, ଆରେ ଏଟା ତ ଭଲ ହେଇଛି, ଏଟା ବି ନେଇଗଲେ ହୁଅନ୍ତା, ତାକୁ ବି ଧରିଲେ। ଆଉ ଟିକେ ଆଗକୁ ଯାଉ ଯାଉ, ଆରେ ଏଟା ବି ବଢିଆ ହେଇଛି,
ଗୋଟେ ନୂଆ ଦୋକାନ ଖୋଲିଛି, ସେଠି ସବୁ ସଜେଇକି ରଖା ହେଇଛି, ଲାଇଟ ର ଫୋକସ ପଡୁଛି, ରଙ୍ଗ ବେରଙ୍ଗ ଦେଖାଯାଉଛି, ସେଗୁଡାକ ମଧ୍ୟ କିଣି ନେଇ ଆସିଲେ। ଆଉ ହାଟରୁ ଫେରିଲା ବେଳକୁ ପକେଟ ଖାଲି।